ସମସ୍ତଙ୍କୁ ମୋର ନମସ୍କାର। ମୁଁ ଡ୍ରଇଂ ଭିଡ଼ିଓ କେମିତି ଏଡ଼ିଟିଂ କରିକି ୟୁଟ୍ୟୁବରେ ଅପଲୋଡ଼ କରେ, ଆପଣମାନଙ୍କୁ ସେ ବିଷୟରେ କିଛି କହିବି। ମୁଁ ଇନସର୍ଟ ଆପ୍ରେ ହିଁ ଭିଡ଼ିଓ ଏଡ଼ିଟିଂ କରେ। ଆପଣ ଫାଷ୍ଟ ଡାଉନଲୋଡ଼୍ କରିନେବେ ପ୍ଲେ ଷ୍ଟୋରରୁ। ତାପରେ ଆପଣ ଇନସର୍ଟ ଓପେନ୍ କରି ଭିଡ଼ିଓ ଉପରେ କ୍ଲିକ୍ କରି ନ୍ୟୁ ପ୍ରୋଜେକ୍ଟ ଉପରେ କ୍ଲିକ୍ କରିକି ଆପଣ ଭିଡ଼ିଓ ସିଲେକ୍ଟ କରିବେ। ଆପଣ short video, long video, photo ସବୁ ଏଡ଼ିଟ୍ କରିପାରିବେ, କିନ୍ତୁ ମୁଁ ଆପଣଙ୍କୁ ଗୋଟେ ଲଙ୍ଗ୍ ଭିଡ଼ିଓ ଏଡ଼ିଟ୍ କେମିତି କରିବେ ସେଇଟା ଦେଖେଇବି। ମୁଁ ଫାଷ୍ଟ ସିଲେକ୍ଟ କରିନେଲି ଦୁଇଟା ଲଙ୍ଗ୍ ଭିଡ଼ିଓ। ଲଙ୍ଗ୍ ଭିଡ଼ିଓ ସିଲେକ୍ଟ କରିସାରିବା ପରେ ଫାଷ୍ଟ କାନଭାସ୍ ଉପରେ କ୍ଲିକ୍ କରିକି ଆପଣ ଏଇଟାକୁ ସର୍ଟରେ କରିବେ କି ଲଙ୍ଗ୍ ଭିଡ଼ିଓ କରିବେ। ମୁଁ ଏଇଟାକୁ ଲଙ୍ଗ୍ କରିବି, ଯେହେତୁ ୟୁଟ୍ୟୁବ୍ ଯେଉଁଟା ଦେଇଛି ଗୋଟେ ଇମେଜ୍, ଆପଣ ସେଇଟାକୁ ସିଲେକ୍ଟ କରିକି ଲଙ୍ଗ୍ ଟାଇପ୍ର କରିବେ। ଏଇଟାକୁ କରିସାରିବା ପରେ ଏଠି ଆପଣଙ୍କୁ ତାପରେ ମିଳିଯିବ ଆଇକନ୍ ଗୋଟେ ଅଡ଼ିଓ। ଅଡ଼ିଓରେ ମ୍ୟୁଜିକ୍ ଅଛି କେତେ ଗୁଡ଼ିଏ ଏଇ ଆପ୍ରେ। ଆପଣ ଚାହିଁଲେ ସେ ସବୁ ୟୁଜ୍ କରିପାରିବେ। ଯଦି ବି ଆପଣ ଚାହୁଁନାହାନ୍ତି, ଆପଣଙ୍କର ଭଏସ୍ ଖାଲି ଦେବା ପାଇଁ ଚାହୁଁଛନ୍ତି, ଆପଣ ଭଏସ୍ ରେକର୍ଡ଼ିଂ କରିପାରିବେ। ତାପରେ ନେକ୍ସଟ ଆଇକନ୍ଟା ଷ୍ଟିକର୍ ଅଛି। ଷ୍ଟିକର୍ ବି ଆପଣ ୟୁଜ୍ କରିପାରିବେ। ଫେସ୍ ଯଦି ନ ଦେଖିବା ପାଇଁ ଚାହୁଁଛନ୍ତି, ଆପଣ ଷ୍ଟିକର୍ ଲଗାଇ ପାରିବେ, ମୁଁ ଯେମିତି ୟୁଜ୍ କରେ। ଆଉ ବାକି ଆପଣଙ୍କର ଏଠି ଭିଡ଼ିଓ ମଝିରେ ଯେଉଁ ଆପ୍ର ଅଛି ଇନସର୍ଟ, ତ ଭିଡ଼ିଓ ସାଇଡ଼୍ରେ ଗୋଟେ କଣକୁ ଇନସର୍ଟ ବି ଦେଖାଉଛି, ସେଇଟା ଆପଣ ଫ୍ରିରେ ବି ରିମୁଭ୍ କରିପାରିବେ। ମୁଁ ଫାଷ୍ଟ କ୍ଲିକ୍ କରିଦେଲି ଫ୍ରି ରିମୁଭ୍। କ୍ଲିକ୍ କରିବା ପରେ ସେଇଟା ଅଟୋମେଟିକ୍ କଟିଗଲା, ଇନସର୍ଟର ଲୋଗୋଟା। କଟି ସାରିବା ପରେ ତାପରେ ଆପଣ ଭିଡ଼ିଓ ପ୍ଲେ କରିକି ଦେଖିବେ କଟିଲା କି ନାହିଁ। ତାପରେ ଆପଣ ଟେକ୍ସଟ କିଛି ବି ଲେଖିପାରିବେ, ଯେମିତିକି ଆପଣଙ୍କର ନାଁ ହଉ, କିଛି ବି ଆପଣ ଲେଖିବାକୁ ଚାହୁଁଛନ୍ତି, ସବସ୍କ୍ରାଇବ୍ କରନ୍ତୁ କି ଯେକୌଣସି ଆପଣ ଲେଖିବାକୁ ଚାହୁଁଛନ୍ତି ଲେଖିପାରିବେ। ତାପରେ ଆପଣମାନଙ୍କର ଏଠି ଆସିଲା ସବୁ ଯେମିତି ଷ୍ଟିକର୍, ମୁଁ ଯେଉଁଟା କହିଥିଲି ଆପଣଙ୍କୁ, ଷ୍ଟିକର୍ ଆସିବ, ମ୍ୟୁଜିକ୍ ଆସିବ। ଆପଣ ଏଇଟା କରିବେ। ମୁଁ ସ୍କ୍ରିନ୍ ରେକର୍ଡ଼ିଂ କରିଛି ଯେହେତୁ, ତାପରେ ଭଏସ୍ଟା ଦେଇଛି। ଗୋଟେ ଫୋନ୍ରେ ଫାଷ୍ଟ ରେକର୍ଡ଼ିଂ କରିଥିଲି, ସ୍କ୍ରିନ୍ ରେକର୍ଡ଼ କରିଥିଲି, ତାପରେ ହିଁ ଭଏସ୍ ଦେଇଛି, ତ ସେଇଟା ମାନେ ଆଗ ପଛ ହେଇଯାଉଛି। ଆପଣ ଯଦି ଚାହିଁବେ ବି ଫୁଲ୍ ଭିଡ଼ିଓ ଯଦି ବି ଆପଣଙ୍କର ମାନେ ଆଉଥରେ ଦରକାର, ଯଦି ସଠିକ୍ ସେ ଜାଣିପାରୁନାହାନ୍ତି, ତାହେଲେ ମୁଁ ଦୁଇଟା ଫୋନ୍ରେ ଏଡ଼ିଟ୍ କରିବି ଆଗକୁ। କିନ୍ତୁ ଆପଣ ଏଇ ଭିଡ଼ିଓରେ ଦେଖିଲେ ଭଲସେ ଜାଣିପାରିବେ କେମିତି ଏଡ଼ିଟ୍ ହେଉଛି ବୋଲି ଆପଣ ଜାଣିପାରିବେ। ତାପରେ ଆପଣଙ୍କର ଯଦି କିଛି ବି ଲଙ୍ଗ୍ ଭିଡ଼ିଓରେ ସର୍ଟ ଭିଡ଼ିଓ ଆଡ଼୍ କରିବାକୁ ଚାହୁଁଛନ୍ତି, ଯେମିତିକି ଆପଣଙ୍କର ସେମିତି ଆଡ଼୍ କରିପାରିବେ ଆପଣଙ୍କର ଲଙ୍ଗ୍ ଭିଡ଼ିଓରେ। ମୁଁ ଗୋଟେ ସାଇଟ୍ରେ ବି ସର୍ଟ ଭିଡ଼ିଓ ଅପଲୋଡ଼୍ କରିଛି। ମୁଁ ଏକ୍ଜାମ୍ପଲ୍ ଦେଇଛି। ଆପଣ ଯେମିତି ଯେଉଁ ଟାଇପ୍ର ଏଡ଼ିଟ୍ କରିବେ, ଏଇ ଭିଡ଼ିଓକୁ ଏଇ ଭିଡ଼ିଓ ସହିତ ଏଡ଼ିଟ୍ କଲେ ଠିକ୍ ହେବ, ଆପଣ ସେଇ ଟାଇପ୍ର କରିବେ। ଏଥିରେ ତ ବହୁତ ସାରା ଅପସନ୍ ଅଛି ଏଡ଼ିଟ୍ କରିବା ପାଇଁ। ମୁଁ ଯେତିକି ୟୁଜ୍ କରେ ସେତିକି ଆପଣଙ୍କୁ ହିଁ ଦେଖେଇଛି। ବାକି ମୁଁ ସବୁ ତ ୟୁଜ୍ କରେ ନାହିଁ, ଡ୍ରଇଂ ଭିଡ଼ିଓରେ ସବୁ ଜିନିଷ ଦରକାର ପଡ଼େନି। ବାକି ଯାହା ଦରକାର ପଡ଼େ, ଭଲ୍ୟୁମ୍ ବି ଏଠି ଦେଖାଉଛନ୍ତି। ଭଲ୍ୟୁମ୍ ଯେଉଁଟା ଆପଣଙ୍କର ଭିଡ଼ିଓ କଲାବେଳେ ଯଦି ଆପଣଙ୍କର କିଛି ବି କଥାବାର୍ତ୍ତା ହେବାଟା ରହିଯାଇଥିବ, ଆପଣ ସେଠି ମ୍ୟୁଟ୍ କରିକି ଆପଣଙ୍କ ଭଏସ୍ କିମ୍ବା ରିଙ୍ଗଟୋନ୍ ଦେଇପାରିବେ। ସେଇଟା ଗୋଟେ କରିପାରିବେ। କ୍ରପ୍ ବି କରିପାରିବେ, ଆପଣଙ୍କ ଭିଡ଼ିଓ ଇଫେକ୍ଟ ବି ଦେଇପାରିବେ। ତାପରେ ଏଠି ସ୍ପିଡ଼୍ ବି ଆପଣ ବଢ଼େଇ ପାରିବେ, ଆପଣଙ୍କର ଯେତିକି ସ୍ପିଡ଼୍ରେ ରଖିବାର ଅଛି। ବେଶୀ ସ୍ଲୋ କରିଦେଲେ ବି ଆପଣଙ୍କର ବେଶୀ ଲଙ୍ଗ୍ ଭିଡ଼ିଓ ହେଇଯିବ। ଯେତିକି ସ୍ପିଡ଼୍ରେ ଚାହିଁବେ ଆପଣ ସେଇଟା କରିପାରିବେ, ସେଇ ସ୍ପିଡ଼୍। ବାକି ଆପଣ ଭିଡ଼ିଓ ଦେଖନ୍ତୁ। ଆପଣ ଭିଡ଼ିଓ ଦେଖିଲେ, ଫୁଲ୍ ଭିଡ଼ିଓ ଦେଖିଲେ ଜାଣିପାରିବେ। ଆଉ ଯଦି ବି ଆପଣ ଜାଣି ନ ପାରନ୍ତି କିଛି, ଯେତିକି ବୁଝିଥିବେ, ଆଉ ଯଦି କିଛି ନ ବୁଝିପାରିଲେ ଏଡ଼ିଟ୍ ବିଷୟରେ, ଆପଣ କମେଣ୍ଟ କରିବେ ଯଦି, ମୁଁ ଆଉଥରେ ଆପଣଙ୍କୁ ଦୁଇଟା ମୋବାଇଲରେ ରେକର୍ଡ଼ିଂ କରି ଦେଖେଇବି। ଗୋଟେ ଫୋନ୍ରେ ଭିଡ଼ିଓ କରି କ୍ରିଏଟ୍ କରିବି, ଆଉ ଗୋଟେ ଭିଡ଼ିଓ ଆଉ ଗୋଟେ ଫୋନ୍ରେ ଆପଣଙ୍କୁ ଲାଇଭ୍ ଦେଖି ଦେଖିକା ଯିବି କେମିତି ଏଡ଼ିଟ୍ କରୁଛନ୍ତି, କେମିତି କ'ଣ ଏସବୁ। ଏଡ଼ିଟ୍ ସରିଲା ପରେ ଆପଣ ଡାଇରେକ୍ଟ ଡାଉନଲୋଡ଼୍ ମାରିଦେବେ ଆପଣଙ୍କର ଯେତିକି ସାଇଜ୍ର ଦରକାର। ଆପଣ ଡାଉନଲୋଡ଼୍ କରିସାରିକି, କରିସାରିବା ପରେ ସେଇଟା ଡାଉନଲୋଡ଼୍ ହେବ କିଛି ସମୟ। ଡାଉନଲୋଡ଼୍ ହେଇସାରିଲା ପରେ ଆପଣଙ୍କର ଗ୍ୟାଲେରୀକୁ ଆସିଯିବ। ଆପଣ ତାପରେ ଆପଣ ୟୁଟ୍ୟୁବରେ ଅପଲୋଡ଼୍ କରିପାରିବେ। ୟୁଟ୍ୟୁବରେ ଅପଲୋଡ଼୍ ଲଙ୍ଗ୍ ଭିଡ଼ିଓ କରିପାରିବେ। ସର୍ଟ ଭିଡ଼ିଓ ଯଦି ଆପଣ ଚାହୁଁଥିବେ ଅପଲୋଡ଼୍ କରିବା ପାଇଁ, ସେମିତି ଏଡ଼ିଟ୍ କରିବେ। ଯଦି ସର୍ଟ ଭିଡ଼ିଓ ପାଇଁ ଆପଣ ଚାହୁଁଛନ୍ତି, କେମିତି କରିବେ, କ'ଣ କରିବେ ଜାଣିପାରୁନାହାନ୍ତି, ତାହେଲେ କମେଣ୍ଟ କଲେ ମୁଁ ଆପଣଙ୍କୁ ସର୍ଟ ଭିଡ଼ିଓ ବି ଦେ ମାନେ ଏଡ଼ିଟ୍ କେମିତି ହୁଏ, ସେ ବିଷୟରେ ଆପଣଙ୍କୁ ଜଣାଇବି। Thank you for watching.